ସାଙ୍ଗମାନେ ଏବେ ତ ସବୁଆଡ଼େ ବର୍ଷା ପାଗ ଷ୍ଟାର୍ଟ ହେଇଗଲାଣି। ତ ଏଇ ବର୍ଷା ପାଗକୁ ଯଦି ଗରମା ଗରମ ଚା ସହିତ ଗରମା ଗରମ ବ୍ରେଡ଼୍ ପକୋଡ଼ା ମିଳିଯାଏ ନା, ତ ଏ ବର୍ଷାର ପାଗଟା ଆଉ ଟିକେ 2 ଗୁଣ ଅଧିକ ବଢ଼ିଯାଏ। ଆଉ ସେଇ ପକୋଡ଼ାଟା ଯଦି ଟିକେ କ୍ରିସ୍ପି ହେଇଥିବ ନା, ତ ମଜା ନ କହିଲେ ସରେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ଏବେ ଦେଖନ୍ତୁ ମୁଁ ଗୋଟେ ପ୍ୟାନ୍ ନେଇଥିଲି। ପ୍ୟାନ୍ରେ ମୁଁ ନେଇଥିଲି ସନଫ୍ଲାୱାର ଅଏଲ୍। ଆପଣମାନେ ଚାହିଁଲେ ସୋରିଷ ତେଲ କିମ୍ବା ଫ୍ରିଡ଼ମ୍ ତେଲ ୟୁଜ୍ କରିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ନେଇଛି ଗୋଟେ ଚାମଚ ଜିରା, ତାପରେ କାଟିକି ରଖିଥିବା 4-5ଟା କଞ୍ଚା ଲଙ୍କା, ତାପରେ ମୁଁ ତାକୁ ଟିକେ ଭଲସେ ଭାଜି ଦେଇଥିଲି। ଆଉ ତାପରେ ମୁଁ ଏଇଠି କାଟିକି ରଖିଥିବା 2-3ଟା ପିଆଜ ନେଇଥିଲି, କଟା ପିଆଜ। ଆପଣମାନେ ଆପଣଙ୍କ ହିସାବରେ ନେଇପାରିବେ। ଆଉ ତାପରେ ମୁଁ ଏଇଠି ତାକୁ ଆସ୍ତେ ଆସ୍ତେ ଗୋଳେଇକି ଭାଜିଦେଲି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ଏଠି ଟିକେ ଲକ୍ଷ୍ୟ କରିଥିବେ ଆପଣମାନେ ଗ୍ୟାସ୍ଟା ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତାପରେ ଏଇଠି ମୋର ପିଆଜଟା ବ୍ରାଉନ୍ ହେଇଗଲାଣି, ବେଶୀ ସମୟ ଭାଜିବେନି। ତାପରେ ମୁଁ ଏଇଠି ରଖିଥିବା ଗୋଟେ ଛୋଟ ରସୁଣ, ତାପରେ ଗୋଟେ ଛୋଟ ଅଦା ଖଣ୍ଡ ତାପରେ ପକେଇକି ଏଇଠି ମୁଁ ତାକୁ ଭାଜି ନେଇଥିଲି। ଏମିତି ଟିକେ ଭଲସେ ଭାଜି ନେବେ। ଏଇଠି ଆମେ ପିଆଜକୁ ବେଶୀ ସମୟ ଭାଜିବାନି, ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। 5-7 ମିନିଟ୍ ଏମିତି ଭଲସେ ଭାଜି ନେବା। ଭଲସେ ନ ଭାଜିଲେ ଟିକେ ମସଲାଟା ଟିକେ ମିଶିବନି। ତାପରେ ଏଇଠି ମୁଁ ନେଇଛି ଗୋଟେ ଚାମଚ ଜିରା, ତାପରେ ନେଇଥିଲି ଗୋଟେ ଚାମଚ ଧନିଆ ଗୁଣ୍ଡ, ଆଉ ତାପରେ ନେଇଥିଲି ମୁଁ କାଶ୍ମୀରୀ ଚିଲି ପାଉଡ଼ର। ଆପଣମାନେ ଚାହିଁଲେ ତିଖା ଲାଲ ବି ୟୁଜ୍ କରିପାରିବେ। ତାପରେ ମୁଁ ନେଇଥିଲି ଏଇଠି ଟିକେ ଗୋଲମରିଚ ଗୁଣ୍ଡ। ତାପରେ ଏସବୁକୁ ମୁଁ ଟିକେ ଭଲ ଭାବରେ ମିଶାଇ ଦେଇଥିଲି। ବେଶୀ ସମୟ ମସଲାଟାକୁ ଭାଜିବେନି, ନହେଲେ ପିତା ଲାଗିବ। ଏଇଠି ଦେଖିପାରୁଥିବେ ଭଲ ଭାବରେ ମୋ ମସଲାଟା ଟିକେ ଭଲସେ ହେଇଗଲାଣି, ତେଲ ବି ଟିକେ ଛାଡ଼ିବା ହେଲାଣି। ଏଇଠି ଆପଣମାନେ ପାଣି ଦେବେନି ମସଲାରେ, ନହେଲେ ଭଲ ଲାଗିବନି। ତାପରେ ମୁଁ ଏଇଠି ପକାଇ ଦେଇଥିଲି ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ। ଆପଣମାନେ ସ୍ୱାଦ ଅନୁସାରେ ଆପଣଙ୍କ ଘରେ ଯେମିତି ଲୁଣ ଖାଆନ୍ତି ସେମିତି ପକାଇ ପାରିବେ। ମୁଁ ନେଇଥିଲି ଗୋଟେ ଚାମଚ ଲୁଣ। ଆଉ ତାପରେ ମୁଁ ଏଇଠି ନେଇଥିଲି 300 ଗ୍ରାମର ଆଳୁକୁ ଭଲକି ସିଝେଇକି ପୁରା ତାକୁ ଭଲସେ ଚୋପା ଛଡ଼େଇକି ଚକଟିକି ଭଲ ଭାବରେ ନେଇଥିଲି। ଆଉ ତାପରେ ଏଇଠି ଆଳୁକୁ ଆପଣମାନେ ଦେଖିପାରୁଥିବେ ଭଲସେ ଟିକେ ଗୋଳେଇ ଦେବେ। ଏମିତି ମୋ ଭଳିଆ ଦାବି ଦାବିକି ଟିକେ ନ ଗୋଳେଇଲେ ମସଲାଟା ଟିକେ ଆଳୁ ସହିତ ମିଶିବନି। ଆଳୁ ସହିତ ମସଲା ନ ମିଶିଲେ ସେଇଟା ଟିକେ ବ୍ରେଡ଼ରେ ଦେବା ପାଇଁ ମାନେ ଖାଇବା ପାଇଁ ଭଲ ଲାଗିବନି। ବ୍ରେଡ଼ରେ ବି ଆପଣମାନେ ଦେଇପାରିବେନି, ମାନେ ମୁଣ୍ଡାଳିଆ ଟିକେ ରହିଲେ। ତ ଆକୁ ଟିକେ ଭଲସେ ଏମିତି ଟିକେ ମିଶାଇ ଦେବେ। ଗ୍ୟାସ୍ର ଫ୍ଲେମ୍ଟା ଟିକେ ମିଡ଼ିୟମ୍ ରଖିଥିବେ। ହାଇ ରଖିବେ ଯଦି ଏଇଟା ଟିକେ ପୋଡ଼ିଯିବ। ପୋଡ଼ିଲେ ପାଟିକୁ ସ୍ୱାଦ ଲାଗିବନି କି ଖାଇବା ପାଇଁ ବି ଭଲ ଲାଗିବନି। ସାଙ୍ଗମାନେ ଏଇଠି ଦେଖିପାରୁଥିବେ ମୁଁ ଯେମିତି ଆଳୁଟାକୁ କଷିକି ନେଉଛି, ଆପଣମାନେ ଏଇ ଆଳୁ କଷା ଆଳୁ ପରଟାରେ ବି ଦେଇପାରିବେ, ରୁଟି ସହିତ ବି ଖାଇପାରିବେ, ମୁଢ଼ି, ପୁରୀ, ପରଟା ଯେଉଁଥିରେ ବି ଆପଣମାନେ ଭାତ ଖାଇପାରିବେ। ଏଇଠି ଦେଖିପାରୁଥିବେ ମୋ ଆଳୁଟା ଭଲସେ ହେଇଗଲାଣି। ତାପରେ ଏଇଠି ମୁଁ ତାକୁ ଆଳୁଟାକୁ ଟିକେ କାଢ଼ି ନେବି। ଏଇଠି ଦେଖନ୍ତୁ ମୁଁ ଆଳୁଟାକୁ କାଢ଼ି ନେଇଥିଲି ଗୋଟେ ଭଲ ଷ୍ଟିଲ୍ ପ୍ଲେଟ୍ରେ। ଆପଣମାନେ ଚାହିଁଲେ କଦଳୀପତ୍ର, ଶାଳପତ୍ର ୟୁଜ୍ କରିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ବି ଏଇଟା ଆପଣଙ୍କୁ କହିଥିଲି। ଏଇଠି ମୁଁ ଭଲ ଭାବରେ ପୋଛିକି ନେଇଯାଇଛି। ତାପରେ ଆମେ ଯିବା ନେକ୍ସଟ ପ୍ରିପାରେସନ୍କୁ। ତାପରେ ମୁଁ ନେଇଯାଇଥିଲି 1-2 କପ୍ ବେସନ। ତାପରେ ନେଇଯାଇଥିଲି ସେଇ ବେସନ କପ୍ରେ ହାଫ୍ କପ୍ ନେଇଥିଲି ମୁଁ କର୍ଣ୍ଣଫ୍ଲୋର। ତାପରେ ମୁଁ ନେଇଥିଲି ଗୋଟେ ଚାମଚ ଜିରା, ଦେଖିପାରୁଥିବେ। ତାପରେ ସେଇ ଚାମଚରେ ଗୋଟେ ଚାମଚ ଆଉ ଗୋଟେ ଚାମଚ ନେଇଥିଲି କାଶ୍ମୀରୀ ଚିଲି ପାଉଡ଼ର। ତାପରେ ମୁଁ ନେଇଥିଲି ଗୋଟେ ଚାମଚ ଧନିଆ ଗୁଣ୍ଡ, ଆଉ ତାପରେ ନେଇଥିଲି ଗୋଟେ ଚାମଚ ଲୁଣ ସ୍ୱାଦ ଅନୁସାରେ। ଆପଣ ଆପଣଙ୍କ ହିସାବରେ ଲୁଣ ପକାଇବେ। ତାପରେ ମୁଁ ନେଇଥିଲି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଆପଣ ଯଦି ରାଗ ଖାଉଥିବେ ରାଗ କରିବେ, ନହେଲେ ଗୋଲମରିଚ ଗୁଣ୍ଡ କିଛି ଆବଶ୍ୟକ ନାହିଁ। ତାପରେ ମୁଁ ନେଇଛି କିଛି ଅଳ୍ପ ଖାଇବା ସୋଡ଼ା। ତାପରେ ମୁଁ ସେଇ କପ୍ରେ ହାଫ୍ କପ୍ ପାଣି ଦେଇ ତାକୁ ଟିକେ ଏମିତି ଭଲସେ ଗୋଳେଇ ଦେଲି। ଆପଣ ଟିକେ ଭଲସେ ଗୋଳେଇ ଦେବେ, ଯଦି ଭଲସେ ନ ଗୋଳେଇବେ ଟିକେ ମୁଣ୍ଡା ରହିଯିବ। ଆଉ ତାପରେ ଏଇଠି ଦେଖିପାରୁଥିବେ ମୁଁ ପକାଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ତାକୁ ଆଉ ଟିକେ ଗୋଳେଇ ଦେଲି, କାହିଁକିନା କଲର୍ ହିସାବରେ ଟିକେ ଭଲ ଲାଗିବ, ଆଉ ଖାଇବା ପାଇଁ ବି ପାଟିକୁ ବହୁତ ଟେଷ୍ଟ ଲାଗିବ। ଏଇଠି ଦେଖିପାରିବେ ମୋର ବହୁତ ଭଲସେ ହେଇଗଲାଣି। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଆପଣ କେଉଁ ଜିଲ୍ଲାରେ ମୋ ଭିଡ଼ିଓ ଦେଖୁଛନ୍ତି ଟିକେ କମେଣ୍ଟରେ ନିହାତି ଜଣାଇବେ।
ଆଉ ତାପରେ ମୁଁ ଏଠି କାଟିକି ରଖିଥିବା ମିଡ଼ିୟମ୍ ସାଇଜ୍ର ବ୍ରେଡ଼୍ ଆଉ କଷିକି ରଖିଥିବା ଆଳୁକୁ ନେଇ ଆସିଲି। ତାପରେ ମୁଁ ଏମିତି ଆଳୁ ଆଉ ବ୍ରେଡ଼୍କୁ ଭଲ ଭାବରେ ଜଏଣ୍ଟ କରିଦେଇଛି। ଆପଣମାନେ ଯଦି ବଡ଼ ବ୍ରେଡ଼୍ ନେଉଛନ୍ତି ଏମିତି କାଟିକି ନେବେ, ଆଉ ଯଦି ଛୋଟ ବ୍ରେଡ଼୍ ନେଉଛନ୍ତି କାଟିବା କିଛି ଆବଶ୍ୟକ ନାହିଁ। ତାପରେ ଦେଖିପାରୁଥିବେ ମୁଁ ଏମିତି 4ରୁ 8ଟା ଏମିତି ମୁଁ ସଜାଡ଼ି ଦେଇଛି। ତାପରେ ଯିବା ଆମେ ନେକ୍ସଟ ପ୍ରିପାରେସନ୍କୁ। ଏଠି ମୁଁ ତେଲ ଗରମ ହେଇଯାଇଥିଲା। ତାପରେ ମୁଁ ଏଠି ବ୍ରେଡ଼୍କୁ ବୁଡ଼େଇକି ଭଲ ଭାବରେ ଦେଖିବେ, ଭଲ ଭାବରେ ତାକୁ ଟିକେ ବୁଡ଼େଇକି ଛାଣିବେ, ନହେଲେ ଫିଟି ଯାଇପାରେ। ଏଠି ମୁଁ ତାକୁ ଟିକେ ଭଲସେ ବୁଡ଼େଇକି ଛାଣିଦେଲି। ଦେଖିପାରୁଥିବେ ଟିକେ ଲାଲ ଲାଲ ନ ହେବା ପର୍ଯ୍ୟନ୍ତ ତାକୁ ଟିକେ ଉଲଟେଇବେନି। ଏଇଠି ଦେଖିପାରୁଥିବେ ମୋର ଟିକେ ଲାଲ ଲାଲ ହେଇଗଲାଣି। ତାପରେ ମୁଁ ତାକୁ ଏପଟେ ସେପଟେ ଟିକେ ଉଲଟେଇ ଦେଲି। ଆପଣମାନେ ଟିକେ ଭଲ ଭାବରେ ଲକ୍ଷ୍ୟ କରିକି ଉଲଟେଇବେ, ନହେଲେ ଯଦି ଖୋଲିଯିବ ଆଉ ତେଲ ବି ନଷ୍ଟ ହେଇଯିବ, ଖାଇବା ପାଇଁ ବି ଭଲ ଲାଗିବନି। ଆପଣଙ୍କ ଘରେ ଗେଷ୍ଟ ହେଉ କି ପିଲାଙ୍କ ଟିଫିନ୍ ହେଉ କି ସନ୍ଧ୍ୟାରେ ଚା ହେଉ କି ସକାଳର ବ୍ରେକଫାଷ୍ଟ ହେଉ, ସେ ଯାହା ବି ହେଉ ଆପଣମାନେ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ। ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ଖାସ୍ କରିକି ଛୋଟ ପିଲାମାନଙ୍କୁ ଏଇଟା ଭଲ ଲାଗିବେ। ତାପରେ ଏଇଠି ଦେଖିପାରୁଥିବେ ମୋର ଦୁଇ ସାଇଡ଼୍ ବହୁତ ବଢ଼ିଆ ସେ କଲର୍ ଲାଲ ହେଇଗଲାଣି। ତାପରେ ଆମେ ତାକୁ ଗୋଟେ ଛୋଟ ସଫା ପାତ୍ରକୁ କାଢ଼ିଦେବା। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି ସଫା ପାତ୍ରକୁ କାଢ଼ିଲା ବେଳେ ଗୋଟେ ପେପର୍ ପକାଇବେ, ନହେଲେ ତେଲ। ମାନେ ମୁଁ କହିବା କଥା ହେଉଛି ଆପଣମାନଙ୍କ ଘରେ ଯେକୌଣସି ବି ଛଣାଛଣି ହେଉ, ଆପଣମାନେ ଗୋଟେ ପେପରରେ ରଖିକି, ଗୋଟେ ପାତ୍ରରେ ପେପର ରଖିକି ତାକୁ ସେଇଥିରକୁ ଛାଣନ୍ତୁ, ନହେଲେ ଟିକେ ତେଲିଆ ତେଲିଆ ଲାଗିବ ଛଣାଟା। ତାପରେ ଏଇଠି ଦେଖିପାରୁଥିବେ ମୋର ନେକ୍ସଟ ପକାଇଥିଲି 4ଟା, ଏଇଟା ଏପଟ ସାଇଡ଼୍ଟା ଟିକେ ଭଲ କଲର୍ ହେଇଗଲାଣି। ତାପରେ ମୁଁ ଏପଟ ସାଇଡ଼୍କୁ ଟିକେ ଓଲଟେଇ ଦେବି। ଦେଖନ୍ତୁ ମୋର ଏପଟ ସାଇଡ଼୍ଟା ବି ବହୁତ ବଢ଼ିଆ ସେ ହେଇଯାଇଛି। ଏମିତି ଟିକେ ଲାଲ ଲାଲ କରିକି ଛାଣିବେ। ଟିକେ ଗ୍ୟାସ୍ଟା ଟିକେ ମିଡ଼ିୟମ୍ରେ ରଖିବେ, ନହେଲେ ପୋଡ଼ିଯିବ। ହଁ, ଆପଣମାନେ ଥରେ ମୋ ଷ୍ଟାଇଲ୍ରେ ଏମିତି ଘରେ ବନେଇକି ଦେଖନ୍ତୁ। ଆପଣମାନେ ଦେଖିବେ ତ ଆପଣଙ୍କ ପିଲାମାନେ ବହୁତ ଖୁସି ହେଇଯିବେ। ଆଉ ମୋତେ ଟିକେ କମେଣ୍ଟରେ ଜଣାଇବେ ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗୁଛି। ତାପରେ ଦେଖିପାରୁଥିବେ ମୋର ଏଇଠି ବହୁତ ବଢ଼ିଆ ସେ ହେଇଗଲାଣି। ତାପରେ ମୁଁ ଏଇଠି ତାକୁ କାଢ଼ିଦେବି ପେପର୍ ପକାଇକି ରଖିଥିବା ଗୋଟେ ପାତ୍ରକୁ। ଭିଡ଼ିଓଟି ମୋର ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାପରେ ମୁଁ ଏଠି ମୋର ଚାଲିଲି ଗରମା ଗରମ ବ୍ରେଡ଼୍ ପକୋଡ଼ା ଚା ସହିତ ସନ୍ଧ୍ୟାର ମଜା ନେବା ପାଇଁ। ରହିଲି, ଜୟ ଜଗନ୍ନାଥ।